ଭଞ୍ଜନଗର ତାଲୁକା ଲିଗାଲ ସର୍ଭିସ କମିଟି ତରଫରୁ ବନ ମହୋତ୍ସବ ପାଳନ ସ୍ଥାନୀୟ ସରକାରୀ ଅଭ୍ୟାସ ମୌଳିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିସରରେ ବହୁ ପରିମାଣରେ ବୃକ୍ଷରୋପଣ କରାଯାଇଥିଲା। ଭଞ୍ଜନଗର ଏସଡିଜେଏମ ମନସ୍ୱିନୀ ରଥ, ଜେଏନଏଫସି ପ୍ରଜ୍ଞା ରାଉତ, ବିଓଏସ୍ ଧନଞ୍ଜୟ, ଏବିଓ ହୃଷିକେଶ ସାହୁ, ଏସଆରସିସି ନାରାୟଣ ମହାପାତ୍ର, ପ୍ରଧାନ ଶିକ୍ଷକ ରୀତା ରାଣୀ ମହାପାତ୍ର, ଜଗବନ୍ଧୁ ଜେନା, ଅନୁପମ ବାନାର୍ଜୀ ଏବଂ ସହରର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମ ଥିଲା ବନ ମହୋତ୍ସବର ବୃକ୍ଷରୋପଣ। ଭଞ୍ଜନଗର ତାଲୁକା କୋର୍ଟ ତରଫରୁ ଜଜ୍ମାନେ ଆସିଥିଲେ, ଆଉ ଆମେ ଆମର ବିଓ ଆସିଥିଲେ, ଏବିଓ ଆସିଥିଲେ, ସିଆରସି ଆସିଥିଲେ, ଆଉ ଆମର ଶିକ୍ଷକମାନେ ପିଲାମାନଙ୍କର ମିଳିତରେ ଆମେ ବୃକ୍ଷରୋପଣ କରିଥିଲୁ। ଆଉ ୟାର ଉଦ୍ଦେଶ୍ୟ ଥିଲା ଯେ ଗଛ ଲଗାଇଲେ ଆମର ପରିବେଶ ସବୁ ସଜାଡ଼ି ହୋଇଯିବ। ପରିବେଶ ଯେଉଁ ପ୍ରକାର ଆମର ଅସନ୍ତୁଳିତ ଅବସ୍ଥାରେ ରହିଛି, ସନ୍ତୁଳନ ଅବସ୍ଥାକୁ ଆସିବ, ଅମ୍ଳଜାନ ବଢ଼ିବ, ଅଙ୍ଗାରକାମ୍ଳ ସଂଖ୍ୟା କମି କମିଯିବ, ଯେଉଁ ରୋଗ ହେଉଛି ରୋଗ ବ୍ୟାଧିଠାରୁ ଆମେ ଦୂରେଇ ଯିବା, ପବନ ଆମର ଶୁଦ୍ଧ ହେବ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।